ସାଙ୍ଗମାନେ, 12 ବର୍ଷର ସ୍ୱପ୍ନ ଆମ ଦୁଇ ଜଣଙ୍କର ପୂରଣ ହେଲା। ତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଜାଣିବେ। ତ ଏଇଠି ଆମେ ସକାଳେ ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ଆଉ ଆଙ୍କୁ ଟିକେ ସକାଳୁ ଖାଇବାକୁ ଭଲ ଲାଗେ ଇଡ଼ଲି ତରକାରୀ। ତ ଆମେ ବାଟରେ ଯାଉ ଯାଉ ଦେଖିଲୁ, ତ ସେଇଠି ଟିକେ ଖାଇଦେଲୁ। ଖାଇସାରିବା ପରେ ସାଙ୍ଗମାନେ, ଏତେ ଶାନ୍ତି ଲାଗିଲା ମନକୁ। ମୋ ମନରେ ତ ଏତେ ଖୁସି ଥିଲା, ଆପଣମାନେ ତ କହିଲେ ବି କଥାରେ ବୁଝିପାରିବେନି, କିନ୍ତୁ ସେଇଟା ନିଜେ ଆମେ ଫିଲ୍ କରୁଛୁ। ତ ଖାଇବା ପିଇବା ସାରିକି ଆମେ ବାହାରି ଗଲୁ। ସାଙ୍ଗମାନେ, ସତରେ ଏଇ କଥାଟା 12 ବର୍ଷ କି 13 ବର୍ଷ ହେଇଯିବ, ମୁଁ ଜଗନ୍ନାଥ ମନ୍ଦିର ଯାଇନଥିଲି। କାରଣ ମୁଁ କହୁ କହୁ ମୋ ଆଖିରେ ଲୁହ ଆସିଯାଉଛି। ଭଗବାନର ଡୋରି ଯେତେବେଳେ ନ ଲାଗିବ, ଆମେ ନିଜେ ବି ଚାହିଁଲେ ସେଠିକି ଯାଇପାରିବାନି। ତ ମୁଁ ଏତେ ଖୁସି, ମୁଁ କହୁ କହିକିରି ମୋ ଆଖିରେ ଲୁହ ଆସିଯାଉଛି, ଛାତିରେ କୋହ ରହିଯାଉଛି। କାରଣ ଏତେ ଖୁସି ମୁଁ, 12 ବର୍ଷ 13 ବର୍ଷ ପରେ ମୁଁ ଯାଉଛି ପୁରୀ, ତାର ଡୋରି ଲାଗିଲା। ଇଏ ବହୁତ ଥର ଯାଇଥିଲେ, ମୁଁ ଯାଇପାରୁନଥିଲି। ତ ଆଜି ଫାଇନାଲି ମୋର ଜଗାର ଡୋରି ଲାଗିଲା, ଯେହେତୁ ମୁଁ ଯାଉଛି। ତ ଆମେ ଦୁଇ ଜଣ ପ୍ଲାନିଂ କଲୁ ଆମେ ବାଇକ୍ରେ ଯିବୁ, କିନ୍ତୁ ଘରେ ମନା କରୁଥିଲେ, କହିଲେ ବସ୍ରେ ଯାଅ। ତାପରେ ବସ୍ରେ ଯାଇକି ଆମେ ଅଲଗା ଜାଗା ସବୁ ବୁଲି ପାରିବୁନି। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ନାହିଁ, ଆମେ ବାଇକ୍ ନେଇକି ଯିବା। ତ ଫାଇନାଲି ମୁଁ ପହଞ୍ଚିଗଲି ଜଗାର ବାଟରେ ତା ଦୁଆରକୁ ଯିବା ପାଇଁ। ମୁଁ ଏତେ ଖୁସି, ଏତେ ଖୁସି ସାଙ୍ଗମାନେ, ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ତ ଯେତେବେଳେ ମୁଁ ତାକୁ ଦେଖିଦେଲି, ଆପଣ ଆଗକୁ ଭିଡ଼ିଓରେ ଦେଖିବେ, ଯେତେବେଳେ ମୁଁ ତାକୁ ଦେଖିଦେଲି ମୋ ଆଖିରେ ଲୁହ ଆସିଗଲା। ଆଉ ବହୁତ ହି ଭିଡ଼ ହେଇଥାଏ, ଆଗ ଭଳି ନାହିଁ। ଆଉ ଏବେ ସବୁ ରୁଲ୍ ସବୁ ଅଲଗା ହେଇଗଲାଣି, ତ ବହୁତ ହି ଭିଡ଼ ଥାଏ। ତ ଯେତେ ଭିଡ଼ ଥାଉ, ଲୋକମାନେ ଲାଇନରେ ଥାଇକି ବି ସେଠୁ ଫେରି ଆସିଲେ, ତାଙ୍କର ଡୋରି ଲାଗିନଥିଲା। ଭଗବାନଙ୍କର ମହିମା ସେଇଟା। ତାପରେ ବାଟରେ ଯାଉ ଯାଉ ଆଗ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିଥିଲୁ। ତ ମାଆଙ୍କ ପାଖରେ ଇଏ ଦୀପ ଜାଳିଲେ, ଦୀପ ଜାଳିଲୁ ଦୁଇ ଜଣ ଯାକ ମିଶି। ତାପରେ ମାଆଙ୍କୁ ଦର୍ଶନ କଲୁ ପ୍ରଥମେ, ଯେହେତୁ ଯିବା ପୂର୍ବରୁ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରନ୍ତି। ତ ମଙ୍ଗଳା ମାଆଙ୍କୁ ସେଠି ଦର୍ଶନ କରିସାରି, ଦୀପ ଜାଳି ଆମେ ଦୁଇ ଜଣ ବାହାରି ଗଲୁ। ମୁଁ ଯେବେ ବି ଥରେ ପୁରୀ ଯାଇଥିଲି, କାରଣ ଆମେ ବାଟ ମଙ୍ଗଳାଙ୍କୁ କେବେ ବି ଦର୍ଶନ କରିନଥିଲୁ। ଏଇଟା ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ନିଜେ ଯାଇକି ଆଗ ପ୍ରଥମେ ଘରେ କହିଥିଲେ ଯେ ବାଟ ମଙ୍ଗଳାକୁ ଦର୍ଶନ କରିବୁ। ତ ମାଆଙ୍କୁ ଦର୍ଶନ କରିସାରି ଆମେ ବାହାରି ଯାଇଥିଲୁ। ସାଙ୍ଗମାନେ, ସତରେ ମୋତେ ଏତେ ଖୁସି ଲାଗୁଥାଏ ଭଗବାନଙ୍କ ପାଖକୁ ଆସିକିରି। ଆମେ ଏତେ ବି ଏତେ ଡେରିରେ ଆସିକିରି ବି ଖରାରେ ଆସି ପହଞ୍ଚିଲୁ, ମୋତେ ଖରା ବି ମୋ ଫରକ ପଡ଼ିଲାନି ଯେତେବେଳେ ଦେଖିଦେଲି ତା ମନ୍ଦିର। ଏତେ ରଥ ବି ଗଢ଼ା ହେଉଥାଏ, ତିନି ରଥ ଗଢ଼ା ଚାଲିଥିଲା ସେତେବେଳେ, ତିନି ରଥ ଗଢ଼ା ହେଉଥିଲେ। ତାପରେ ମନ୍ଦିର ଯେତେବେଳେ ମୋ ଆଖିରେ ପଡ଼ିଲା, ମୋ ଆଖିରେ ସତରେ ସେଇଠୁ ହିଁ ଲୁହ ଆସିଗଲା। ସେଠୁ ମନ୍ଦିର ପହଞ୍ଚି ସାରି ଆମେ ଟିକେ ପୁରୀ ବିଚ୍ ଯାଇଥିଲୁ। ତ ବିଚ୍ରୁ ସେଇଠି କିଛିଟା ଭିଡ଼ିଓ ଆଉ ତାପରେ ଫଟୋ। ମୋ ମନ ତ ଏତେ ଖୁସି ଥିଲା, ମୁଁ ଚାରିଆଡ଼େ ଭୋକ ଉପାସରେ ବୁଲୁଥାଏ। ସମୁଦ୍ରରେ ଏତେ ସବୁ ଲୋକ ସବୁ ଫଟୋ ଉଠା, ଭିଡ଼ିଓ ଏସବୁ କରୁଥାନ୍ତି। ତାପରେ ବାବୁଙ୍କୁ ଖରା କାଟୁଥାଏ। ତାପରେ ସେଠୁ ବିଚ୍ରେ ଆସୁ ଫେରେ ମନ୍ଦିରରୁ ଗଲୁ। ମନ୍ଦିରରୁ ତ ଆମେ ରାତିରେ ପ୍ଲାନିଂ ଥିଲା ଯିବା ପାଇଁ, କିନ୍ତୁ ତା ମୋ ମନ ବୁଝିଲାନି। ମୁଁ ଆଉ ଥରେ ଯାଇ ମନ୍ଦିର ବାହାରୁ ଠାକୁରଙ୍କୁ ଦର୍ଶନ କରି, ତାପରେ କିଛିଟା ଭିଡ଼ିଓ କରିକି ନେଇକି ଆସିଲି। ଇଏ ବହୁତ ଥର ଗଲେଣି ନା, ଇଏ ଜାଣିଛନ୍ତି କେତେବେଳେ ଯାଇକି କେତେବେଳେ ଫାଙ୍କାରେ ଦର୍ଶନ କରିହେବ। ଯେତେ ଫାଙ୍କାରେ ଗଲେ ବି ସେ ଜଗାର ଏତେ ଭକ୍ତ ଯେ, ଏତେ ଭିଡ଼ ଯେ ଆଉ କୁହନ୍ତୁନି। ତାପରେ ଆମେ ଟିକେ ଅରୁଆ ଆଉ ତାପରେ ଡାଲମା ସବୁ ଭେଜ୍ର ସବୁ, ବିନା ପିଆଜ ରସୁଣ ବି ସବୁ ଲଞ୍ଚ କରିଦେଲୁ। ଇଏ ଖାଇଲେ ପଖାଳ। ତାପରେ ଖାଇସାରି ସେଠୁ ଆସିଲୁ ଆମେ ନରେନ୍ଦ୍ର ପୋଖରୀ ପାଖକୁ। ନରେନ୍ଦ୍ର ପୋଖରୀ ପାଖରେ ସେଇଠି ଟିକେ ଆମେ ଟିକେ ଲେମ୍ବୁ ପାଣି ଥଣ୍ଡା ଥଣ୍ଡାରେ ଟିକେ ପିଇଦେଲୁ। ତାପରେ ବାବୁ ପୁରା ଝାଳରେ ଓଦା ହେଇଗଲେଣି। ମୁଁ ସେଇଠି ଗାଧେଇବି ବୋଲି ମୋର ଆଗ ମାନେ ମନରେ ପୁରା ଇଚ୍ଛା ହେଇଗଲାଣି ଯେ କି ଏତେ ବର୍ଷ ପରେ ଆସିଲେ ନରେନ୍ଦ୍ର ପୋଖରୀରେ ଗାଧେଇବାକୁ ପଡ଼ିବ। ତ ଇଏ ମୋତେ କହିଲେ, ଆଉ ତୁ ବି ଯା, ଗାଧେଇ ପଡ଼େ ସେଇଠି। ତ ମୁଁ ବହୁତ ଲୋକ, ପ୍ରାୟ ବହୁତ ଲୋକ ଗାଧଉଥିଲେ। ତ ମୁଁ ଆମେ ଦୁଇ ଜଣ ନରେନ୍ଦ୍ର ପୋଖରୀରେ ଗାଧେଇ ପଡ଼ିଲୁ। ଗାଧେଇ ସାରି ଫେରିଲୁ, ଗୋଟେ ହୋଟେଲ ବୁକିଂ କରିଥିଲୁ। ତ ଆସିକି ସେ ହୋଟେଲ ପାଖରେ ପହଞ୍ଚିଗଲୁ। ଭଲ ହୋଟେଲ ଥିଲା ଆଉ ଚାର୍ଜେସ୍ ବି ଭଲ ଥିଲା, କାହିଁକି ନା ଏତେ ଭିଡ଼ ଯେ 30-40 ଲୋକ ଫେରିକି ଯାଇଥିଲେ। ଭଗବାନଙ୍କର କୃପା ହେଲା ଆମ ଉପରେ, କେମିତି ଆମକୁ ଗୋଟେ ରୁମ୍ ମିଳିଗଲା। ତାପରେ ଗାଧେଇ ପାଧେଇ ସାରି ମୁଁ ଶାଢ଼ୀ ପିନ୍ଧି ଆମେ ପଳେଇ ଆସିଲୁ ଟିକେ ମନ୍ଦିର। ଫେର ମନ୍ଦିର ଦର୍ଶନ କରି, ଫେର ମନ୍ଦିର ଦର୍ଶନ କରି ସାରି ଫେର ଗଲୁ ବିଚ୍ ବୁଲିବା। ଏବେ ଆମେ ବିଚ୍ରୁ ବୁଲିକି ଆସିଲୁ। ଆଙ୍କୁ କହିଲି ଗୋଟେ ଭିଡ଼ିଓ କରିବା ପାଇଁ, ଇଏ ମୋର ଗୋଟେ ଦୁଇଟା ଭିଡ଼ିଓ କରି, ଚାଲେ ଚାଲେ, ସନ୍ଧ୍ୟା ହେଇଯିବ, ଆମେ ଦର୍ଶନ କରିବାକୁ ଯିବୁ ନା। ବାବୁ ଏଇଠି ଆଗରେ ଯାଉଛନ୍ତି, ରହୁନା ଟିକେ, ମାଡ଼ି ଯାଉଛନ୍ତି, ମାଡ଼ି ଯାଉଛନ୍ତି। ତାପରେ ସାଙ୍ଗମାନେ, ଆମେ ସନ୍ଧ୍ୟାରେ ଦର୍ଶନ ସାରିଲୁ, କାରଣ ମୋବାଇଲ ସେଠିକି ଆଲାଉ ନାହିଁ। ଆମେ ଭିଡ଼ିଓ ବି କରିପାରିନୁ, ଯାହା କିଛିଟା ଭିଡ଼ିଓ ସବୁ ବାହାରୁ। ତା ପରଦିନ ସକାଳୁ ସକାଳୁ ଆମେ ବାହାରି ଆସିଲୁ। ଆଉ କେଉଁ ଜାଗାକୁ ଯାଉଛୁ ସାଙ୍ଗମାନେ ଦେଖେଇଦେବି। ମୁଁ ମୋ ଜୀବନରେ ସେଠିକି କେବେ ବି ଏଡ଼େଟାରୁ ଏଡ଼େଟେ ହେଲେଣି ସେଠିକି ଯାଇନଥିଲି। ତାପରେ ଆମେ ବାଟରେ ଟିକେ ଲଞ୍ଚ କରି, ସରି, ବ୍ରେକଫାଷ୍ଟ କରିଦେଇଥିଲୁ। ଇଏ ଖାଇଲେ ଇଡ଼ଲି ତରକାରୀ ସାମ୍ବର ଏମିତି ସବୁ। ମୁଁ ବି ଖାଇ ଦେଇଥିଲି ଇଡ଼ଲି ତରକାରୀ ସାମ୍ବର। ତାପରେ ସାଙ୍ଗମାନେ ଖାଇସାରି ଗୋଟେ ହେଭି ବ୍ରେକଫାଷ୍ଟ କରିସାରିବା ପରେ ଆଉ ଗୋଟେ ଜାଗାକୁ ବାହାରିଲୁ। ସେ ଜାଗାଟାକୁ ମୁଁ ଗଲି ମାନେ ମୋତେ ଏତେ ଖୁସି ଲାଗିଲା। ମୋ ବାପା ଘରିକା ସେଠି ଯାଆନ୍ତି ସବୁ ପିକନିକ୍ରେ ଫିଷ୍ଟ କରିବା ପାଇଁ, ଆଉ ବାପା ଆଉ ତାଙ୍କର ଯେତିକ ବ୍ୟାଚ୍ ସବୁ। ଆଉ ସେ ଜାଗାଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର। ତ ଆମେ ସେଇଠି ଫାଷ୍ଟ ଯାଇକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ମନ୍ଦିରରେ, ଆଉ ମାଆଙ୍କ ଦର୍ଶନ କଲୁ, ସେଇଠି ଦୀପ ବି ଜାଳିଲୁ। ବହୁତ ବଢ଼ିଆ ଜାଗା, ବହୁତ ପିକନିକ୍ ସ୍ପଟ୍ ଏଇଟା। ବହୁତ ଭଲ ବି ଲାଗିଲା। ବହୁତ ଲୋକ ବି ଆସୁଥାନ୍ତି, ଖରା ବର୍ଷା କିଛି ମାନୁନାହାନ୍ତି। ଭଗବାନଙ୍କର ଦର୍ଶନ, ମାଆଙ୍କ ଦର୍ଶନ ପାଇଁ କେତେ ଲୋକ ସବୁ କେତେ ଆଡ଼ୁ ଆସୁଥାନ୍ତି। ତ ଆମେ ବୁଲିକିରି ବହୁତ ଭଲ ଲାଗିଲା। ସେଇଠି ମାଆଙ୍କ ପାଖରେ ଦୀପ ଜାଳିଲୁ, ଆଉ ମହାଦେବ ବି ସେଇଠି ଥିଲେ, ତାଙ୍କ ପାଖରେ ବି ଦୀପ ଜାଳିଲୁ। ତ ଫାଇନାଲି ଏତେ ଦିନ ପରେ ମୁଁ ଏତେ ଜାଗା ସବୁ ବୁଲୁଛି, ମୋତେ ବହୁତ ହି ଖୁସି ଲାଗିଲା। ତାପରେ ଇଏ ମୋ ପାଇଁ ଗୋଟେ କ୍ୟାପ୍ଟେ କିଣିଦେଲେ। କହିଲେ ଖରା ହେଉଛି ଜୋରେ, ତ ତୁ ତୋ ପାଇଁ ଗୋଟେ କ୍ୟାପ୍ଟେ କିଣିଦେଉଛି। ତ ମୋତେ ଏ କ୍ୟାପ୍ଟା କିଣିକି ପିନ୍ଧେଇ ଦେଲେ, କହିଲେ ତୁ ଏଇଟା ପିନ୍ଧ। ତାପରେ ଆମେ କିଛିଟା ଭିଡ଼ିଓ କଲୁ। ତାପରେ ଆମର ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ଏ ଜାଗାଟା ବହୁତ ହି ମୋତେ ବଢ଼ିଆ ଲାଗିଲା, କେବଳ ମୁଁ ଭିଡ଼ିଓରେ ଦେଖିଥିଲି। ଆଉ ବହୁତ ଭଲ ପ୍ଲେସ୍ ବି ଭିଡ଼ିଓ ପାଇଁ, ଆଉ ତାପରେ ପିକନିକ୍ ପାଇଁ ବହୁତ ହି ବଢ଼ିଆ ଜାଗା। ମାଆଙ୍କ ମନ୍ଦିର ବି ଅଛି। ତାପରେ ସେଇଠୁ ସବୁ ଭିଡ଼ିଓ ସାରି ଆମେ ଫେରିଲୁ। ତ ମାଆଙ୍କ ମନ୍ଦିର ଦର୍ଶନ କରିସାରି ଆମେ ବାହାରି ଗଲୁ କୋଣାର୍କ। କୋଣାର୍କ ବୁଲିଲୁ। କୋଣାର୍କରେ ଏତେ ବଢ଼ିଆ ପ୍ଲେସ୍ ଥିଲା, ମୁଁ କେବେ ବି ଯାଇନଥିଲି ସେଇଠିକି। ଚନ୍ଦ୍ରଭାଗା ଆଉ କୋଣାର୍କ। ଫାଇନାଲି ଚନ୍ଦ୍ରଭାଗାରେ ଆମେ ବୁଲି ସାରି ଆସିଯାଇଥିଲୁ ପହଞ୍ଚି କରି କୋଣାର୍କ। ତ କୋଣାର୍କରେ ପହଞ୍ଚି ଇଏ ଟିକେଟ୍ କରିଦେଲେ, ତାପରେ ଏଣ୍ଟ୍ରି କଲୁ କୋଣାର୍କ ଭିତରକୁ। କୋଣାର୍କ ବହୁତ ହି ବଢ଼ିଆ ପ୍ଲେସ୍, ଆଉ କେତେ ସବୁ ନନ୍ ଓଡ଼ିଆ ତ ମେଞ୍ଚେ ସାରା ଲୋକ ଥିଲେ। ସେଇଠି ବୁଲିଲୁ, ଏନ୍ଜୟ କଲୁ, ତାପରେ କିଛିଟା ଭିଡ଼ିଓ ନେଲୁ, ଫଟୋ ନେଲୁ। ବହୁତ ହି ବଢ଼ିଆ ଲାଗିଲା। କୋଣାର୍କ ଆଉ ଚନ୍ଦ୍ରଭାଗା ସବୁ ବୁଲିକିରି ଆସିଲୁ। ମୁଁ ଛୋଟବେଳୁ କୋଣାର୍କ ବି ଯାଇନଥିଲି କେବେ, ତାପରେ ଚନ୍ଦ୍ରଭାଗା ବି ଯାଇନଥିଲି। ତ ସେ ଜାଗା ଗୁଡ଼ାକ ଏତେ ସବୁ ବଢ଼ିଆ ଜାଗା ଥିଲା। ତାପରେ ବୁଲି ସାରି ଆମେ ଫାଇନାଲି ଘରକୁ ଫେରି ଆସିଲୁ, କାରଣ ଏତେ ଜୋରେ ବର୍ଷା ଆସିଲା। ଆଉ ଭୁବନେଶ୍ୱର ପୁରା 94 କିଲୋମିଟର ଦେଖାଉଥିଲା, ତ ଏଇଠି ଗାଁ ଦେଖାଉଥିଲା 50 କି 60 କିଲୋମିଟର ଭିତରେ। ତ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ବେଳକୁ ଜୋରେ ଝଡ଼ ବାତ୍ୟା ପବନ। ଏଇଟା ହେଉଛି ଆମ ଗାଁର ଭିଡ଼ିଓ ଭ୍ୟୁ, ବହୁତ ହି ସୁନ୍ଦର ଲାଗିଲା। ତାପରେ ଛେଳିମାନେ ସବୁ ଆଉଛନ୍ତି କୁନି କୁନି। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏତେ ଜାଗାରେ ପହଞ୍ଚିଛି। ତ ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।